ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଏଠି ତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ତ ମୁଁ ଭାବିଲି ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ମୁଁ ଏଠି ବ୍ଲଗ୍ଟା ପୋଷ୍ଟ କଲାବେଳେ ବୁଧବାର ହେଇଯାଇଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। ତ ସକାଳୁ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ମୁଁ ମାଣ୍ଡିଆ ଯାଉ ବନେଇଥିଲି। ତ ମାଣ୍ଡିଆ ସାଙ୍ଗରେ ସେ ଦହି ଗୋଳେଇକି ଖାଇକିରି ଅଫିସ୍ ବାହାରିଗଲେ। ତାପରେ ମୁଁ ଟିକେ ରେଷ୍ଟ ନେଲି। ତାପରେ ମୁଁ ଏଠି ବନାଉଛି ବଡ଼ ଝିଅ ପାଇଁ ପାସ୍ତା। ସେ ସ୍କୁଲରୁ ଆସିଲେ ଖାଇବ, କାହିଁକି ନା ତା ସ୍କୁଲ ଏବେ 6ଟାରୁ 9ଟା ହେଇଯାଇଛି। ଆଉ ଆପଣମାନଙ୍କ ଆଡ଼େ ତ କାହାର ଛୁଆମାନଙ୍କର ବି ଛୁଟି ହୋଇଗଲାଣି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଟିକେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଠି ବେଡ଼ରୁମ୍କୁ ଆସିଗଲି ମୋର ବେଡ଼୍ ସଜାଡ଼ିବା ପାଇଁ। ଦେଖନ୍ତୁ, ଏଇଠି ମୋ ସାନ ଝିଅ କେମିତି ମୋ ସାଙ୍ଗରେ ହେଲ୍ପ କରୁଛି। ଆପଣମାନଙ୍କର ବି ଏମିତି କାହା ସାଙ୍ଗରେ, ଆପଣଙ୍କ ଛୁଆ ସାଙ୍ଗରେ ଏମିତି ହେଉଥିବ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇଠି ସିଏ ମୋ ପଛେ ପଛେ ହୋଇ ସବୁ କାମରେ ହେଲ୍ପ କରିବାକୁ ସେ ଚେଷ୍ଟା କରୁଛି। ମୁଁ ଏଇଠି ସବୁ ତାପରେ ଟିକେ ଟିକେ ମୋ ଉପରେ ଝାଡ଼ୁ ଟିକେ ମାରିଦେଲେ ତା ସେ ଆମ ଘରେ ଗୋଟେ ହାଉସ୍ ହେଲ୍ପର ଆସନ୍ତି। କାମ ମୁଁ କରୁଥିଲି, କାହିଁକିନା ମୁଁ ଏଠି କଥା ହେଇ ମୁଁ ତାକୁ ଟିକେ ଗାଳି ଦେଉଥିଲି, ତାପରେ ତା ସାଙ୍ଗେ ଟିକେ କଥା ହେଉଥିଲି। ଏମିତି ହେଇ ହେଇ ମୋର କାମ ସବୁ ସରିଯାଏ। ତାପରେ ମୁଁ ଛୁଆମାନଙ୍କ ସାଙ୍ଗରେ ଏକଲା କାମ କଲେ ନା ବୋର୍ ଲାଗେ, ତ ଛୁଆମାନଙ୍କ ସାଙ୍ଗରେ କଥା ହେଲେ କାମ କଲେ ଟାଇମ୍ ପାସ୍ ହେଇଯାଏ। ତ ମୁଁ ଏଠି ମୋର ଗାଧେଇ ରେଡ଼ି ପଳେଇ ଆସିଲି ପୁଣି ଥରେ ମୋର କିଚେନ୍କୁ, କାହିଁକି ନା ଏଠି ମୋର ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବାର ଅଛି। ତ ମୁଁ ଏଠି ମୋର ଭାତ ବି ହେଇଗଲା। ତାପରେ ମୁଁ ଏଠି ଦହି ବାଇଗଣ ବନେଇବା ପାଇଁ ଏଠି ମୁଁ ଛୁଙ୍କ ଦେଉଛି। ତାପରେ ମୋର ଏପଟେ ଡାଲି ବସିଛି, ଭାତ ତ ହେଇଗଲାଣି। ପୁଣି ମୁଁ ସାଲାଡ଼ ପାଇଁ ପ୍ରିପେୟାର କଲି। ପୁଣି ଏଠି ମୋର ସାଲାଡ଼ ଆଉ ତା ସାଙ୍ଗରେ ଦହି ବାଇଗଣ ଆଉ ଡାଲି ଆଉ ଭାତ ଆଉ ଶାଗ। ତ ଏତିକି ମୋର ଟିଫିନରେ ଦେବାର ଥିଲା ହଜବେଣ୍ଡଙ୍କ ପାଇଁ। ତ ମୁଁ ଏଠି ଶାଗ ବାଛୁଛି। ତ ମୋତେ ନା ଶାଗ ବାଛି ଦିଏ, କିନ୍ତୁ ଧୋଇବାକୁ ବହୁତ ମାନେ ଇଏ ଲାଗେ। ମୁଁ ଶାଗ ଧୋଇଲେ ମୋର ସବୁବେଳେ ବାଲି ହୋଇଯାଏ। ଏବେ ଏବେ ମୁଁ ଟିକେ ଟିକେ ଧୋଇଦେଲିଣି, ନହେଲେ ତ ଆଗେ ମୋ ହଜବେଣ୍ଡ ବେଶୀରେ ଧୋଇ ଦେଉଥିଲେ ଶାଗ। ତାପରେ ମୁଁ ଏଠି ପିଆଜ ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦେଇ ଏଠି ମୁଁ ଶାଗ ଭାଜିଦେଲି। ତାପରେ ଏଠି ମୁଁ ଶାଗ ଗୁଡ଼ାକ ଟିକେ ଭାଜିଲା ପରେ ପିଆଜ ଗୁଡ଼ା, ତାପରେ ମୁଁ ଏଠି ଶାଗ ଗୁଡ଼ାକ ପକାଇଦେଲି। ତାପରେ ଟିକେ ଢାଙ୍କି ଦେଲା ପରେ ଶାଗଟା ଟିକେ ନରମ ଯିବ। ତାପରେ ଲୁଣ ଦେଇ ତାକୁ ପୁରା ଟିକେ ଟିକେ ଅଳ୍ପ ପାଣି ଥିଲେ ମୋତେ ଭଲ ଲାଗେ ଖାଇବାକୁ ଶାଗଟା। ତ ମୋର ଏପଟେ ଶାଗ ହେଇଗଲା। ତାପରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଲଞ୍ଚ ପାଇଁ ଟିଫିନ୍ ଏଠି ମୁଁ ରେଡ଼ି କରିଛି। ଟିକେ ଟିଫିନ୍ରେ ଭାତ, ତା ସାଙ୍ଗରେ ଡାଲି ଆଉ ଶାଗ ଭଜା, ସାଲାଡ଼, ଦହି ଏସବୁ ଟିଫିନ୍ ଦେଲି। କାହିଁ ଗୋଟେ ଅଙ୍କଲ ଆସନ୍ତି, ସେ ଟିଫିନ୍ ନେଇକିରି ଅଫିସରେ ଯାଇକି ପହଞ୍ଚାଇ ଦିଅନ୍ତି। ତ ସେ ଆସିଲେଣି, ପୁରା କଲିଂ ବେଲ୍ ମାରିକି ବସିଛନ୍ତି ବାହାରେ। ତ ମୁଁ ହଡ଼ବଡ଼ିରେ ଏଇଠି ମୁଁ ଟିଫିନ୍ ପ୍ୟାକ୍ କରୁଛି ହଜବେଣ୍ଡଙ୍କୁ ଦେବା ପାଇଁ, କାହିଁକିନା ସେ ଠିକ୍ ଗୋଟେରେ ନେଇକିରି ଟିଫିନ୍ ପହଞ୍ଚାଇ ଦିଏ। ଏଇଠି ସମସ୍ତଙ୍କର ମାନେ ଯାହାର ଟିଫିନ୍ ଦେବାର ଅଛି, ସେ ବାହାରେ ଖାଆନ୍ତିନି, କାହିଁ ହଜବେଣ୍ଡ ମୋର ବାହାରେ ଖାଆନ୍ତିନି, ତ ସେ ଟିଫିନ୍ ଘରୁ ନେଇକି ଯାଆନ୍ତି। ତ ସେ ଗୋଟେ ଅଙ୍କଲ ଆସନ୍ତି ଟିଫିନ୍ ନେବା ପାଇଁ, ଟିଫିନ୍ ନେଇକି ଯାଆନ୍ତି। ତାପରେ ଦେଖନ୍ତୁ, ଏଇଠି ସେ ଅଙ୍କଲ ବି ପଳେଇ ଆସିଲେ ଟିଫିନ୍ ନେବା ପାଇଁ। ତ ଟିଫିନ୍ ତାଙ୍କୁ ମୁଁ ଦେଇସାରିଲି। ତାପରେ ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ତ ମୁଁ ଏଠି ଠାକୁରଙ୍କୁ ପୂଜା କଲି। ତ ତଳକୁ ଯାଇ ଫୁଲ ଆଣି ତାପରେ ମୁଁ ଠାକୁରଙ୍କୁ ଗୋଟେ ପୂଜା କରୁଛି। ମୁଁ ନା ଶାନ୍ତିରେ ଟିକେ ପୂଜା କରିବାକୁ ଭଲ ଲାଗେ ମୋତେ। ଏମିତି ହଡ଼ବଡ଼ିରେ ମୋତେ ଭଲ ଲାଗେନି ଠାକୁର ପୂଜା କରିବାକୁ। ତାପରେ ମୁଁ ଏଇଠି ରେଡ଼ି ହେଇ ବସି ପଡ଼ିଲି। ଏଇ ଦେଖୁନାହାନ୍ତି, ମୋ ସାନ ଝିଅ ଏଇଠି ମୋ ସାଙ୍ଗେ। ମୁଁ ଏଇଠି ଯାଉ ଖାଉଥିଲି, ମାଣ୍ଡିଆ ଯାଉ ପିଉଥିଲି, ତ ସାନ ଝିଅ ଏଇଠି ମୋ ସାଙ୍ଗରେ ବସି ଗପ ମାରୁଥିଲା। ତ ମୁଁ ଏଠି ଯାଉଟା, ମାଣ୍ଡିଆ ଯାଉଟା ପିଇଲେ ନା ପେଟ ବହୁତ ଥଣ୍ଡା ଲାଗେ, ଆଉ ମୋତେ ବି ବହୁତ ପସନ୍ଦ ମାଣ୍ଡିଆ ଯାଉ। ମାନେ ଖରା ଦିନଟି ଯାରା ମୋତେ ମାଣ୍ଡିଆ ଯାଉ ଦେଲେ ବି ମୋତେ ବହୁତ ପସନ୍ଦ। ତ ମୁଁ ପ୍ରିଫର୍ କରେ ମାଣ୍ଡିଆ ଯାଉ ଖାଇବାକୁ। ତ ଏଇଠି ମୋ ସାନ ଝିଅ ସାଙ୍ଗରେ ମୁଁ ଟିକେ ଖେଳିଲି। ତା ସାଙ୍ଗରେ ଖେଳିଲେ ତାକୁ ଟିକେ ବି ଭଲ ଲାଗିବ। ତ ଏଇଠି ମୁଁ ସାନ ଝିଅ ସାଙ୍ଗରେ ଖେଳି, ତାପରେ ସେ ସେଇଠି ନିଜେ ନିଜେ ଖେଳୁଥିଲା। ତ ମୁଁ ଗଲି ମୋର ଗ୍ୟାସ୍ ଏରିଆ ସବୁ ସଫା କରିବା ପାଇଁ। କିଚେନ୍ଟା ପୁରା କ୍ଲିନ୍ କରିକି ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ସେ ଏଇଠି ନିଜେ ନିଜେ ତାର ଟିଭି ଦେଖୁଥାଏ କାର୍ଟୁନ୍। ଏପଟେ ସେ ଖେଳ, ମାନେ ତାର ଯେଉଁ ରୋଷେଇ କିଚେନ୍ ସେଟ୍ ତାର ଧରିକି ସେ ଖେଳୁଥାଏ। ତ ମୋର ଏଇଠି ମୋର କିଚେନ୍ ବି କ୍ଲିନ୍ ହେଇଗଲା। ତାପରେ ମୁଁ ନା ତାକୁ ଟିକେ ଖୁଆଇ ଦେଇ, ସାନ ଝିଅଟାକୁ ଖୁଆଇ ଦେଇ ପୁଣି ଆସିଲି। ଏଇଠି ମୋର ଶୋଇପଡ଼ିଲେ ସେମାନେ ସବୁ, ଶୋଇପଡ଼ିଲେ, କାହିଁକି ସେ ସକାଳୁ ବି ସ୍କୁଲ ଯାଇଥିଲା। ବଡ଼ ବଡ଼ ଝିଅ ତ ସ୍କୁଲ ଆସିଲା, ତ ଖାଇକି ଟିକେ ଶୋଇପଡ଼ିଲେ ଦୁଇ ଜଣ, ଦୁଇ ଭଉଣୀ ଯାକ। ମୁଁ ଏଠି ମୋର କପଡ଼ା ସବୁ ଫୋଲ୍ଡ କରିକି ରଖୁଥାଏ। ତ ମୁଁ ଏମିତି ଦିନସାରା ଟିକେ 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 କାମ କରୁଥାଏ, କାହିଁକି ନା ଟିକେ ଭଲ ଲାଗେ। ମୁଁ ତ ଏକା ସାଙ୍ଗରେ କାମ କରିପାରେନି। ତ ମୋତେ ଯେତେବେଳେ ଯେଉଁ କାମଟା ଭଲ ଲାଗେ, ମୁଁ ସେଇଟା କରିଦିଏ। ଏଇଠି ଦେଖନ୍ତୁ, ସବୁତକ କପଡ଼ା ସବୁ ମୋର ଏଇଠି 2 ଦିନର କପଡ଼ା ପୁରା ଭରିକି ଥିଲା। ତ ମୁଁ ଏଇଠି ମୁଁ କପଡ଼ା ମୋର ସବୁ ଫୋଲ୍ଡ କରିଦେଇଥିଲି। ତାପରେ ମୁଁ ଏଇଠି ପଳେଇ ଆସିଲି ମୋର ଲଞ୍ଚ ଖାଇବା ପାଇଁ। ତ ଲଞ୍ଚ ଖାଇସାରି ମୁଁ ଟିକେ ଗଲି ଶୋଇବା ପାଇଁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ମୋତେ କମେଣ୍ଟରେ ଜଣାଇବେ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।